ପ୍ରଶ୍ନ ଦେଇଛି ଅନୁଶୀଳନୀ 5ର ଏର 1 ନମ୍ବର 10 ବିଟା କହିଛି, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଏଇଟା ଗୋଟେ 1 ମାର୍କିଆ ପ୍ରଶ୍ନଟା, ଆକୁ ଆମେ ସମାଧାନ କରିବା। କଣ କହିଛି ଭଲସେ ବୁଝ। ଗୋଟିଏ ବର୍ଗକ୍ଷେତ୍ର ଆଉ ଗୋଟେ ସମବାହୁ ତ୍ରିଭୁଜ। ପ୍ରଥମେ ଚିତ୍ର ଆଙ୍କି ଦିଅ। କଣ କହିଛି ନା ବର୍ଗ ଚିତ୍ର, ଏଟା ଗୋଟେ ବର୍ଗ ଚିତ୍ର, ତାକୁ ନାମକରଣ କରିଦିଅ ଏ ବି ସି ଡି। ଆଉ କଣ କହିଛି? ଗୋଟିଏ ସମବାହୁ ତ୍ରିଭୁଜ, ଆନା ଦେଇଦିଅ ମନେକର ପି କ୍ୟୁ ଆର, ସମବାହୁ ତ୍ରିଭୁଜ। ଆଚ୍ଛା, ଆମେ ବୁଝିଛନ୍ତି, ଭଲ ଭାବରେ ବୁଝ। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସେମିତି ସମବାହୁ ତ୍ରିଭୁଜର ବି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ହଁ କି ନାଇଁ? ତ ବର୍ଗଚିତ୍ର ମନେକର ଇଏ ଏକ୍ସ ସେଣ୍ଟିମିଟର, ଇଏ ମଧ୍ୟ ମନେକର ଏକ୍ସ ସେଣ୍ଟିମିଟର, ଏକ୍ସ ସେଣ୍ଟିମିଟର, ଇଏ ବି କେତେ ହବ? ଏକ୍ସ ସେଣ୍ଟିମିଟର। ଆଚ୍ଛା, ପ୍ରଶ୍ନରେ ଆମକୁ କଣ କହିଛି ନା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯେତିକି, ସମବାହୁ ତ୍ରିଭୁଜ ତାର ବାହୁର ଦୈର୍ଘ୍ୟ ବି ସେତିକି। ତା ମାନେ ଇଏ ବି ଏକ୍ସ ସେଣ୍ଟିମିଟର, ଇଏ ବି ଏକ୍ସ ସେଣ୍ଟିମିଟର, ଇଏ ବି ଏକ୍ସ ସେଣ୍ଟିମିଟର। ତାହେଲେ ଏଟା ସହଜ କୋଶ୍ଚିନ୍ଟା। କହିଛି କଣ ନା କ୍ଷେତ୍ରଫଳର ଅନୁପାତ। ତାହେଲେ ଆମ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଜାଣିବାକୁ ପଡିବ ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମସ୍ତେ ଜାଣିଛନ୍ତି ଯେ ବର୍ଗକ୍ଷେତ୍ରର କ୍ଷେତ୍ର ଫଳ ସୂତ୍ର କଣ ନା ବାହୁ ଇଣ୍ଟୁ ବାହୁ, ବାହୁ ଗୁଣନ ବାହୁ, ହଁ କି ନାଇଁ? ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ? ରୁଟ୍ 3 ବାଇ 4 ଇଣ୍ଟୁ ବାହୁ ଗୁଣନ ବାହୁ। ଦେଖ, ଆମେ କାହାର ଅନୁପାତ କାଢିବା ନା ବର୍ଗକ୍ଷେତ୍ର କ୍ଷେତ୍ରଫଳର ବାଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ବାଇ ଏଇଟା କରିଦା, କଣ ଆସିବ ନା ବାହୁ ଗୁଣନ ବାହୁ, ଏଟା କାହାର? ବର୍ଗକ୍ଷେତ୍ରର, ହରଣ ଏଟା କଣ? ସମବାହୁ ତ୍ରିଭୁଜ, ରୁଟ୍ 3 ବାଇ 4 ଇଣ୍ଟୁ ବାହୁ ଗୁଣନ ବାହୁ, ହଁ କି ନାଇଁ? ଦେଖ, ବାହୁ ଗୁଣନ ବାହୁ ଉପରେ, ବାହୁ ଗୁଣନ ବାହୁ ତଳେ କଟିଲା। ଆଉ କଣ ରହିଲା ଆମ ପାଖରେ ନା 1 ବାଇ ରୁଟ୍ 3 ବାଇ 4, ହଁ କି ନାଇଁ? ତ ଏଟା ଉଲ୍ଟିଲେ କଣ ହବ? 4 ବାଇ ରୁଟ୍ 3। ତ ଆମେ କହିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କଣ? 4 ଅନୁପାତ ରୁଟ୍ 3। ଇଏ ହଉଛି ଆମର ଆନ୍ସର।